ପାଣିକୁ ଦେଖିଲେ ଡର ଲାଗୁଛି। ପାଣିକୁ ଛୁଇଁଲେ ଆପଣ ହୋଇଯିବେ ପଥର। ରହସ୍ୟମୟ ହ୍ରଦର ଭୟଙ୍କର କାହାଣୀ। ପାଣି ବିନା ଜୀବନ ଅସମ୍ଭବ ବୋଲି ଆମେ ସମସ୍ତେ ଜାଣିଛେ। ପାଣି ବିନା ପୃଥିବୀ ଭାବିବା ବି ଅସମ୍ଭବ। ହେଲେ ଯଦି ଏହି ପାଣି ଆପଣଙ୍କ ଜୀବନ ନେବ ତେବେ କ'ଣ କରିବେ? କାରଣ ଏମିତି ବି ପାଣି ରହିଛି ଯାହାକୁ ଛୁଇଁଲେ ପଥର ହୋଇଯାଉଛି ମଣିଷ। ରହସ୍ୟ ଘେରରେ ବିଶ୍ୱର ରହସ୍ୟମୟ ହ୍ରଦ। ହ୍ରଦର ପାଣିକୁ ଛୁଇଁବା ମାତ୍ରେ ପଥର ପାଲଟି ଯାଉଛନ୍ତି ମଣିଷ, ପଶୁପକ୍ଷୀ ଓ କୀଟପତଙ୍ଗ। ତେବେ ଆଜି ଆମେ ପୃଥିବୀର ଏମିତି ଏକ ଭୟାନକ ହ୍ରଦ ବିଷୟରେ କହିବାକୁ ଯାଉଛୁ ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଉତ୍ତର ତାଜାନିଆରେ ରହିଛି ଏହି ରହସ୍ୟମୟ ହ୍ରଦ, ଯାହାର ନାଁ ନାଟ୍ରନ୍। ଏହି ହ୍ରଦର ପାଣି ଛୁଇଁବା ମାତ୍ରେ ପଥର ପାଲଟି ଯାଉଛନ୍ତି ମଣିଷ। ରହସ୍ୟମୟ ହ୍ରଦର ଆଖପାଖ ଅଞ୍ଚଳରେ କୌଣସି ଜନବସତିର ଅତାପତା ନାହିଁ। ହ୍ରଦ ଚାରିପାଖରେ ବିଭିନ୍ନ ପଶୁପକ୍ଷୀଙ୍କ ପଥର ମୂର୍ତ୍ତି ପଡ଼ି ରହିଛି। ତେବେ ନାଟ୍ରନ୍ ହ୍ରଦ ସହିତ ଭୌତିକ ଶକ୍ତି ଜଡ଼ିତ ବୋଲି ଚର୍ଚ୍ଚା ହୁଏ। ହ୍ରଦ ନିକଟରେ ପଥର ପାଲଟି ଯାଇଥିବା ପଶୁପକ୍ଷୀଙ୍କୁ ଏବେ ବି ଦେଖିବାକୁ ମିଳେ। ତେବେ କ'ଣ ରହିଛି ଏହି ହ୍ରଦର ରହସ୍ୟ? କେମିତି ହ୍ରଦର ପାଣି ବାଜିଲେ ପଥର ପାଲଟି ଯାଉଛି ମଣିଷ? ଏସବୁ ପଛର କ'ଣ ରହିଛି ବୈଜ୍ଞାନିକ କାରଣ? ଆସନ୍ତୁ ସେ ବିଷୟରେ ଚର୍ଚ୍ଚା କରିବା। ଉତ୍ତର ତାଜାନିଆରେ ଥିବା 56 କିଲୋମିଟର ଲମ୍ବା ଏବଂ 24 କିଲୋମିଟର ଚଉଡ଼ାର ଏକ ବିଶାଳ ହ୍ରଦ, ଯାହାର ପାଣିର ରଙ୍ଗ ଲାଲ। ଏହି ବିପଜ୍ଜନକ ଅଲଗା ହ୍ରଦଙ୍କ ପରି କୌଣସି ନଦୀ କିମ୍ବା ସମୁଦ୍ରରେ ମିଶି ନାହାନ୍ତି। ସେଥିପାଇଁ ଏହି ହ୍ରଦ ସେଠାକାର ସମସ୍ତ ଲୁଣି ପାଣିକୁ ଶୋଷିଥାଏ। ହେଲେ କେଉଁ ଜିନିଷ ଏହାକୁ ଖାସ ବନାଇଥାଏ? ବୈଜ୍ଞାନିକଙ୍କ ମତରେ ଏହି ହ୍ରଦ ନିକଟରେ ଏକ ସକ୍ରିୟ ଜଳାଭିମୁଖୀ ରହିଛି, ଯେଉଁଥିରୁ ସୋଡିୟମ ଓ ପଟାସିୟମ କାର୍ବୋନେଟ୍ ମିଶ୍ରଣର ଏକ ଲାଭା ବାହାରିଥାଏ। ପାଣିରେ ସୋଡିୟମ କାର୍ବୋନେଟ୍ ଏବଂ ସୋଡିୟମ ବାଇକାର୍ବୋନେଟ୍ ମିଶି ଇଜିପ୍ଟରେ ମମିକୁ ବର୍ଷ ବର୍ଷ ଧରି ସୁରକ୍ଷିତ ରଖିଥାଏ। ତେଣୁ ଏହି କାରଣରୁ ନାଟ୍ରନ୍ର ପାଣିରେ ପଶୁପକ୍ଷୀଙ୍କର ଶରୀର ବର୍ଷ ବର୍ଷ ଧରି ସୁରକ୍ଷିତ ରହିଥାଏ। ହେଲେ ଏଠାରେ ଏକ ଖାସ ପ୍ରଜାତିର ପକ୍ଷୀ ଜୀବିତ ରହିଥାନ୍ତି, ସେ ହେଉଛନ୍ତି ରାଜହଂସ। ଆପଣ ଭାବୁଥିବେ ଅଲଗା ଜୀବଜନ୍ତୁ ଏଠାରେ ପଥର ହୋଇଯାଉଥିବା ବେଳେ ରାଜହଂସ କେମିତି ନୁହେଁ? କାରଣ ଏହି ପ୍ରଜାତି ପକ୍ଷୀଙ୍କ ଶରୀର ଆଉ ଗୋଡ଼ରେ ଏକ ଖାସ ଆବରଣ ଏମାନଙ୍କୁ ଖାର ପାଣିରୁ ବଞ୍ଚାଇଥାଏ। ତେବେ ଆପଣ ଭାବୁଛନ୍ତି କି କେବେ ଯଦି ଏହି ହ୍ରଦ ହାବୁଡ଼ରେ ଆପଣ ପଡ଼ିଯିବେ ତେବେ କ'ଣ କରିବେ? ଭାବନ୍ତୁ ଭାବନ୍ତୁ। ହେଲେ ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18, ଓଡ଼ିଆ।